सिस्टर को कॉल करते हैं। दीदी। हेलो। हेलो, କ'ଣ କରୁଛୁ? ହଁ। ये वीडियो कम्प्लीटली ओडिया में रहेगा, ठीक है? କ'ଣ କରୁଛୁ? ନାଇଁ ନାଇଁ ନାଇଁ, କିଛି ନାଇଁ, ମୁଁ ଅଲଗା କଥା। କହ, କ'ଣ କରୁଛୁ? ଓଟ୍ସ ବନଉଛି। ଓଟ୍ସ ବନାଉଛୁ କାହା ପାଇଁ କିଆ? ତ ଭାଣିଜୀ ପାଇଁ। ଭାଣିଜୀ ପାଇଁ କି? ଆରେ, ଶୁଖି ଯାଉଛି, ତାକୁ ଟିକେ ବିଧା ବିଧା ମାରିକି ଖୁଆବା। ହଁ, ବିଧା ଖାଇଲେ ଖାଇବନି, ଓଲଟା ବାହାର କରିଦବ। ମୁଁ କାଲି ତାର ଭିଡ଼ିଓ ଦେଖିଥିଲି, ମୁଁ କହିଲି ବିଚାରି ପତଳି ଯାଉଛି ସେ, ମୋତେ ଦୁଃଖ ଲାଗୁଛି। ପତଳା ହେଇଯାଉଛି। ତାକୁ ଟିକେ ଅଣ୍ଡା ଫଣ୍ଡା ଖୁଆ। ଟିକେ ଡକ୍ଟର ପାଖକୁ ନବୁ। ଅଣ୍ଡା ତ ଖୁଆଉଛି। ନବୁ କ'ଣ ପାଇଁ? ହାଇପର ଆକ୍ଟିଭ, ମେଟାବଲିଜିମ୍ ବୁଷ୍ଟ ହେଉଛି ଆହୁରି ତା। ସେତିକିବେଳେ ତ ଖାଇବା ଯଦି ତାକୁ ନ ଦେବୁ ସଫିସିଏଣ୍ଟ, ତାର ଆପିଟାଇଟ୍ ଆହୁରି ଡ୍ରପ୍ ହେଇଯିବ। ସିଏ ଆହୁରି ଦୌଡ଼ା ଧାପଡ଼ କରିକି ଚିଡ଼ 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 ହେବ। ସେଇ ବୁଲୁଛି ଚାମଚ ଧରିକି, ଚାମଚ, ଗ୍ଲାସ। କଥା ହେଉଛି କ'ଣ କି, ଏସବୁ ବିଷୟରେ ଆପଣ ଜଣାଥିବ, ଭବିଷ୍ୟତରେ ମୁଁ କହିବି ଆପଣମାନଙ୍କୁ କ'ଣ ଚାଲିଛି ଲାଇଫ୍ରେ। କିଛିଟା ଜିନିଷ ପ୍ରୋବ୍ଲେମ୍ ହେଇଥିଲା ମଝିରେ, ତାର କ୍ଲାରିଟି ଆସିବ। କାହିଁକିନା ଯେତେବେଳେ ବାହାରେ ଆପଣ ଆସିକି ରୁହନ୍ତିନି କି, ତ ଲୋକାଲିଟି ସବୁ ଲୋକ ଦେଖାନ୍ତି, ପଲିଟିକାଲ୍ ସପୋର୍ଟ ଦେଖାନ୍ତି, ବହୁତ ଜିନିଷରେ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ମାନେ ନିଜଠୁ ତ ମେହନତ ହେବନି। ମୁଁ ବୋଉକୁ ଯେତେବେଳେ କଲ୍ କରିନଥିଲି, ମୁଁ ସେଇଆ କହିଲି। ବୋଉକୁ ଜମାରୁ କହିନଥିଲି ଏସବୁ ବିଷୟରେ। ତାପରେ ବୋଉ ସେଦିନ ଏମିତି କଥା ହଉ କହିଲା କି ମୁଁ ତୋ ଉପରେ ରାଗିଛି। ମୁଁ କହିଲି, କାହିଁକି ରାଗିଥିଲୁ ମୋ ଉପରେ? ନା, ନାଇଁ ନାଇଁ, ତୁ ସେଦିନ ଏମିତି ତେଢ଼େଇ କଥା ହେଲୁ। ମୁଁ କହିଲି, ନାଇଁ ନାଇଁ, ମୁଁ ଟିକେ ଇଏରେ ଥିଲି, ମୁଁ ସେଦିନ ତେଢ଼େଇ କ'ଣ ତୋତେ କହିଲି? ମୁଁ କହିଲି କି ମୋତେ ବହୁତ କାମରେ ବିଜି ଅଛି, ପଛରେ କଥା ହେଉଛି, ତେଢ଼େଇ କାହିଁ କଥା ହେବି? ନା, ନାଇଁ ନାଇଁ, ତୁ ଏମିତି ଜମାରୁ କଥା ହେଉନୁ, ଇଏ କରୁନୁ, ସେ କରୁନୁ। ମୁଁ ତାପରେ ମୁଁ ଡିଟେଲରେ କହିଲି, କହିଲି କି ନାଇଁ ନାଇଁ, କହିଦେବାଟା ଠିକ୍ ହେବ। ତାପରେ କହିଲି, ମୁଁ କହିଲି ଏମିତି ଏମିତି ସବୁ ହେଇଥିଲା, ମୋର ପ୍ରୋବ୍ଲେମ୍ ହେଇଥିଲା ଲିଗାଲ୍ କେସ୍ରେ, କିଏ ଫେକ୍ କେସ୍ କରିଦେଇଥିଲା ମୋ ନାଁରେ। ତାପରେ ତାପରେ ବୋଉ ମନ ଦୁଃଖ ଲାଗିଲା, କାନ୍ଦୁଣି ମାନ୍ଦୁଣି ହେଇଗଲା। ତାରେ ବୋଉ କହିଲା ସେଇଆ କି ମାନେ ମେହନତ କରିକି ଆଗକୁ ତ ବଢ଼ିବେନି, ଅନ୍ୟମାନଙ୍କୁ ଯଦି କିଏ ଦେଖିଲେ କିଏ ଆଗକୁ ବଢ଼ୁଛି, ଏମାନେ ସହିପାରିବେନି। ତାରେ ଖାଲି ପଛକୁ ଟାଣିବା ପାଇଁକି ଯାହା ହେଲେ ଗୋଟେ କରିବେ। ଆଉ ତ ସେମିତି ହେଇଥିଲା। ସେମିତି କିଛି ହୁଏ, ସବୁ ଲାଇଫରେ ସବୁ ସମାନ ଦିନ ନଥାଏ, ଏପଟ ସେପଟ ହୁଏ। ଦେଖିକି କର ଯାହା କରୁଛୁ। ତୋ ହିସାବରେ। ମୁଁ କହିଲି, ଯଦି ମୋର ଭୁଲ ନଥାଏ କି ମୁଁ କାହାକୁ ଭୁଲ ମାଗୁଛି, ତାହେଲେ କ'ଣ ହେବ କହିଲୁ? ଯେଉଁ ଏତେ ବର୍ଷ ମେହନତ କରିକି ଯେଉଁ ଇଜ୍ଜତ କମେଇନ କି, ସେଟା ଗୋଟେ ମୋମେଣ୍ଟରେ ପୁରା ସବୁ ଛାରଖାର ହେଇଯିବ। ସେମାନେ ପ୍ରୁଭ୍ କରିଦେବେ କି ଦେଖ, ସିଏ ଭୁଲ କରିଥିଲା କି କ୍ଷମା ମାଗୁଛି। ମୁଁ କହିଲି, ଭାଇ ଦେଖ, ଯଦି ମୁଁ ଭୁଲ କରିନି, ମୁଁ ମୋ ବାପା ମାନେ କ୍ଷମା ମାଗିବାର ନାହିଁ। ଆଉ ତୁ କିଏ? ତୁ ହେଇଥିବୁ ତୋ ଏରିଆ ଯାହା ବି, ମୁଁ ଛାଡ଼ିବାର ନାହିଁ ଭାଇ। ମୁଁ ଲିଗାଲ ସିଷ୍ଟମକୁ ମୋର ଭରସା ଅଛି। ତୁ ମୋ ନାଁ ଫେକ୍ କେସ୍ କରିଛୁ ନା, ମୁଁ ତୋରି କେସ୍ ତୋରି ଉପରେ ଲଗେଇବି ରହ। ତୁ ମୋତେ ପ୍ରୁଭ୍ କରି ଦେଖା, ତୋ ପାଖରେ କେତେ ଏଭିଡେନ୍ସ ଅଛି। ଆଉ ଏସବୁ ଜିନିଷରେ ମୋର କେତେ ଟଙ୍କା ଲସ୍ ହେଲା, ଭୁଲ ନଥାଇକି ଯଦି ମୁଁ ନଇଁକି ତାକୁ ଭୁଲ ମାଗି ଦେଉଛି, ସେ ଜିନିଷ ସେମାନେ ଆହୁରି ବ୍ୟାକଫାୟାର କରିବ। ସେଥିପାଇଁ କି ମୁଁ ଭୁଲ କାଇଁ ମାଗିବ? ଭୁଲ କରିଥିଲେ ଭୁଲ ମାଗିବ। ହଁ, ନହେଲେ ସେମାନେ ଭୁଲ କାଇଁ ମାଗିବ? ନହେଲେ ସେମାନେ ପ୍ରୁଭ୍ କରିଦେବେ ନା କି ଆରେ, ସଂଗ୍ରାମ ଭୁଲ କରିଥିଲା କି କ୍ଷମା ମାଗିଲା। ତାର ସେ ଯେଉଁ କେସ୍ ବି ଲଗେଇଛି, ବହୁତ ନିଚ ଲେଭେଲର କେସ୍। ଯେତେବେଳେ ରଞ୍ଜିତା ଶୁଣିଲା, ରଞ୍ଜିତା ତ ବହୁତ ରାଗିଥିଲା। ମାନେ କହିଲା କି ତାକୁ ଯାଇକି ବାଡ଼େଇବି ସେ ଝିଅକୁ, ଏ କାହିଁକି ଏମିତି ସବୁ ମୁଁ କେସ୍। ତ ମୁଁ ତ ଭାବୁଥିଲି ହାଇଦ୍ରାବାଦ ଯାଇକି ବାଡେଇବି ବୋଲି। ଆରେ, ମାନେ ଦେଖୁନୁ, ମାନେ ମୁଁ ତା ଗୋଟେ ଏଇଥିପାଇଁ କି ଏ ଯେଉଁ ଧରମ ଭଉଣୀ, ଧରମ ଭାଇ ସବୁ ଚାଲେନି ବାହାରେ, ମୋତେ ଘୃଣା ଲାଗେ ସବୁ ସବୁ ଶୁଣିବା ପାଇଁ କି ଧରମ ଭଉଣୀ, ଧରମ ଭାଇ କହୁଥିବେ, ଦେଖିଲା ବେଳକୁ ଶଳା ତଳେ କିଛି ଗୋଟେ କିଏ ଗୋଟେ ପଇସା ଦେଲା। ଏ ଯୋଉ ଭଗବାନ ତ ମତେ ତ ଭଉଣୀ ଦେଇଛନ୍ତି, ମତେ ଭାଇ ଦେଇଛନ୍ତି। ମୁଁ ପୁରା ଏୟା ଏବେ ପୁରା ଏଇ ଗୋଟେ ଡାଇଲଗ୍ ଭାଇ ସମସ୍ତଙ୍କୁ ମାରୁଛି। ମୋତେ ଯଦି କିଏ ଗୋଟେ କହିବ ମୋତେ ଭାଇ ଡାକୁଛି, ମୁଁ କହୁଛି, ଭାଇ, ମୋର ମୋ ବାପା ଉପରେ ମୋର ବହୁତ ଭରସା ଅଛି, ସେ ତମ ଘରକୁ କେବେ ଯାଇନଥିଲି, ତ ତୁ ମୋର ଭାଇ ଭଉଣୀ କେମିତି ହେଲୁ? ମୋତେ ଗୋଟେ ଭଉଣୀ ଦେଇଛନ୍ତି, ସେ ମୋର ଗୋଟିଏ ହିଁ ଭଉଣୀ। ମୁଁ ତ ସେଥିପାଇଁ କାହାକୁ ରାଖି ବାନ୍ଧେନି। ମୁଁ କହିବି ମୋ ଭାଇ ମାନେ ରାଗିବେ, ମୁଁ କାହାକୁ ରାଗେ ଏକ୍ସଟ୍ରା, ମୁଁ କାହାକୁ ରାଖି ବାନ୍ଧେନି, ଇଭିନ୍ ମାଉସୀ ହଉ, ପିଇସି ପୁଅ ହଉ, ଯିଏ ହଉ। ମୋ ଦିଟା ଭାଇ, ମୁଁ ଦିଟା ଭାଇଙ୍କୁ ରାଖି। ସେ ଝିଅକୁ ଫ୍ରିରେ, ତାର ସୋଲ୍ଡର ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ରିହାବ୍ ଟ୍ରେନିଂ ହେରିକା ସବୁ ଫ୍ରିରେ କରାଉଥିଲି, ଏତେ ହେଲ୍ପ କରୁଥିଲି, ତ ମୋ ନାଁରେ ସିଏ ଏମିତି ଏମିତି କେସ୍ ଲଗେଇଲା। ଏସବୁ ବିଷୟରେ ଆମେ ଡିସ୍କସନ୍ କରିପାରିବାନି, କାହିଁକିନା କେସ୍ ଆଗକୁ ଅଛି। ସେଥିପାଇଁ କି ଏସବୁ ଜିନିଷକୁ ମୁଁ ଏବେ ଡିସ୍କସ୍ କରିବା ପାଇଁ ଚାହୁଁନି। ଓଡ଼ିଆରେ କହିଦେଉଛି, ମୋର ଓକିଲ ଯେତେବେଳେ ରିଭିଲ୍ ନ କରିଛନ୍ତି, ସେସବୁ ବିଷୟରେ ବାତ କଥା ହେବାନି। ତମ ଭାଇଙ୍କ ଉପରେ, ଏଇ ଯେଉଁ ଦେଖୁଛ ସଂଗ୍ରାମ ଉପରେ ମିଛ ମିଛରେ କେସ୍ ଲଗେଇଛନ୍ତି ଲୋକମାନେ ପଇସା ଫଇସା ଦେଇକି। ଏସବୁ ବିଷୟରେ ମୁଁ ଏବେ ଡିସ୍କସ୍ କରିପାରିବିନି, କାହିଁକିନା ଆମେ ବି ଲଢ଼ୁଛୁ ତା ପାଇଁକି। ମୋର ପଇସା ବି ବହୁତ ଖର୍ଚ୍ଚ ହେଉଛି ଏସବୁ ଜିନିଷରେ। ମୁଁ ମୋର ମାଉଥକୁ କମ୍ପ୍ଲିଟଲି ବନ୍ଦ କରି ରଖିଛି। ରିଜନ୍ ଅଛି, ମୋତେ କାହା ସାଙ୍ଗରେ ଲଢ଼ିବାକୁ ଭଲ ଲାଗେନି। ମୋତେ ଲଢ଼ିଆରେ ଏନର୍ଜି ୱେଷ୍ଟ କରିପାରିବିନି ମୁଁ। ମୁଁ ଖାଲି, ହଁ, ସେ ଜାଗାରେ ଭୁଲ ନାହିଁ, ସେ ଜାଗାରେ ମୋର ଓକିଲ ମୋର ଲଢ଼ିବ, ମୁଁ ମୋ କାମରେ ଫୋକସ୍ କରିପାରିବି। ଭବିଷ୍ୟତରେ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଏସବୁ ଜିନିଷ ଏବେ କହିବାଟା ଠିକ୍ ହେବନି। ଆଉ ଦିଦି, ବୋଉ ସାଙ୍ଗେ କଥା ହେଇଥିଲୁ? ମୋତେ ସିଏ କ'ଣ କହିଲା ଜାଣିଛୁ? ସଂଗ୍ରାମକୁ ମୁଁ ହାଇଦ୍ରାବାଦରେ ରଖେଇ ଦେବିନି। ମୁଁ କହିଲି, କ'ଣ ତୋ ବୋପାର ହାଇଦ୍ରାବାଦ? ଏ ଯୋଉ ଚୁଟୁରା ମୁଟୁରା ହଁ, ହଁ, ହଁ। ଗୁଣ୍ଡା ନଥାନ୍ତି, ସେ ଭାବନ୍ତି ଆମ ବାପାର ଜାଗା ଏଇଟା। ଏ ଚିରକୁଟ ସବୁ ଥାନ୍ତି ଗୋଟେ ଗୋଟେ, ନିଜକୁ ଭାବନ୍ତି। ଯିଏ ଭଲ, ଯିଏ ସେ ଏସବୁ ସାମ୍ନାକୁ ବି ଆସେନି ହେଲା। ଯିଏ ଆକ୍ଚୁଆଲି ଗୁଣ୍ଡା, ଏଇ ସବୁ ଚୁଟୁରା ମୁଟୁରା ଯୋଉ ଥାନ୍ତି, ସେମାନେ ସବୁ ଦେଖେଇ ହୁଅନ୍ତି କି ହାଇଦ୍ରାବାଦ ମୋ ବାପାର। ହଁ, ମୁଁ ସବୁ ଜିନିଷ ସହିଯାଇଥାନ୍ତି। ରଞ୍ଜିତା ଯେଉଁଦିନ କାନ୍ଦିଦେଲା, ସେଦିନ ମୁଁ କହିଲି, ନା ଭାଇ, ନିଜ ଉପରେ ହେଲେ ଚଳିବ, ଘର ଲୋକ ଉପରେ ହେଲା ପରେ ଆଉ ସମ୍ଭାଳିବ ତମେ କିଏ? ମୁଁ ବି ଘରେ ପହଞ୍ଚେ। ବହୁତ ଟ୍ରାଫିକ୍, ଭୟଙ୍କର ଟ୍ରାଫିକ୍ ଏବେ ଅଛି। ମୁଁ ବୋଉ କଲ୍ କରୁଛି, କଥା ହେଉଛି ଟିକେ। ଆଉ ଦୁନିଆର ସବୁଠାରୁ ବଡ଼ ଲକ୍ଜରୀ ହେଉଛି ମେଣ୍ଟାଲ୍ ପିସ୍ ଆଉ ମନି। ଅବଭିୟସଲି ଆମ ଭଳିଆ ଯେଉଁମାନେ ଲୋକମାନେ ଯେଉଁ ତଳୁ ଟିକେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁକି ମନି ଆଉ ମେଣ୍ଟାଲ୍ ପିସ୍ ମ୍ୟାଟର୍ କରେ। ଆଉ ଯେତେବେଳେ ଆପଣଙ୍କୁ ଗୋଟେ ଏଜ୍ ହେଇଯାଏ, 35 ମୋତେ ହେଇଗଲାଣି ଏବେ, ଏସବୁ ଟାଇମ୍ରେ ଆଉ କାହା ସାଙ୍ଗରେ ଯୁକ୍ତି କରିବା, କାହା ସାଙ୍ଗରେ ଲଢ଼େଇ କରିବା। ମା ଆମର ଫୋନ୍ ରିସିଭ୍ କରୁନି, ବାବାଙ୍କୁ ଆମର ଫୋନ୍ କରିବା। ଆଜି ଗୋଟେ କଥା ରିଭିଲ୍ କରୁଛି। ମୋ ବାବା ହେଉଛନ୍ତି ମୋର ଦୁନିଆର ସବୁଠାରୁ ବଡ଼ ଏନିମି ଆଉ ସବୁଠାରୁ ବଡ଼ ଇନ୍ସପିରେସନ୍। ଗୋଟେ ଲୋକ ଏତେ ସହିକି ସବୁ ଜିନିଷ ସିଏ କେମିତି ହଁ ବାବା, କ'ଣ କରୁଛ? ଆମ ଏପଟେ ଖାଲି ବର୍ଷା ଦିନ ଯାକ ଚାଲିଛି। ବର୍ଷା ହଉଛି, ଛାଡୁଛି, ବର୍ଷା ହଉଛି, ଛାଡୁଛି ଆଉ। ବୋଉ କ'ଣ କରୁଛି? ଏଇ। ଧନ କଣ କରୁଛି? ଧନ ଫୋନ୍ କଲା, ରିସିଭ୍ କଲୁନି। ଶ୍ରୀକୃଷ୍ଣ ଦେଖି ସାଇଲି, ସରିଗଲା। ତାପରେ ମୀରା ବାଇ ଦେଖୁଛି। ମୀରା ବାଇ ଦେଖୁଛୁ? ତୋ ପ୍ରୋଟିନ୍ ସରିଗଲାଣି? ନା ନା, ପ୍ରୋଟିନ ଗୋଟାଏ ଡବା ଅଛି, ଆଉ 250 ଖଣ୍ଡେ ଅଛି। ଆଉ ଗୋଟେ ଡବା ଖୋଲା ହେଇନି। ରୁଟିରେ ଗୋଳେଇକି ଖାଉଛି। ପ୍ରୋଟିନ୍ ଖାଇଲା ପରେ ଭଲ ଲାଗୁଛି ନା ଦେହ? ହଁ, ଭଲ ଲାଗୁଛି। ଆଉ ଗୋଟେ ଦିଟା ଟନିକ୍ ଯାଇଛି। ଏ ଜେଡ୍ ଟନିକ୍ ଦିଟା ଗୋଟେ ଖାଇଲି, Multivitamin। ଖାଇଲି, ଆଉ ଗୋଟେ ଆସିଛି। ମଲ୍ଟିଭିଟାମିନ୍ ସେଟା। ଖାଇବାକୁ ଯୋଉ ଦେହ ଖରା ଖରା ହଉଥିଲା, କମି ଯାଇଛି। ସେମିତି ଭଲ ଜିନିଷ ଖାଇବୁ ଯଦି ଦେହ ଷ୍ଟ୍ରଙ୍ଗ ରହିବ। ଆଉ କମି ଯାଇଛି। ପାଞ୍ଚଟା ଇଞ୍ଜେକ୍ସନ ନେଲି, ଭିଟାମିନ୍ ଇଞ୍ଜେକ୍ସନ, ଯୋଉଟା ବ୍ଲଡ ହୁଏ। ସେଇ ଇଞ୍ଜେକ୍ସନ ପାଞ୍ଚଟା ନେଲି। ସିଜିଏସ୍ ଆସିଲା। ଝିଅ ଯୋଉ ଭଳିଆ ନାଚୁଛି ଦେଖିଚୁଟି? କିଚେନକୁ ଚାଲି ଯାଉଛି ଯେ କାନ୍ଦିକି ତ ଓହ୍ଲେଇ ଦଉଛି, ମୁଁ ନଈକିରି ହଲି ଯାଉଛି। ମୁଁ ଗଲେ ଆମ ଗାଁ ଶିବ ମନ୍ଦିରଟି ପୂଜା କରିବା। ଶିବ ମନ୍ଦିରଟି ପୂଜା କରିବୁ? ହୁଁ। ପୂଜା କରୁନ। ମନ୍ଦିର ତ ତୋଳା ହେଇଯାଇଛି ଆଉ। ଶିବ ମନ୍ଦିର ପୁରା ମନ୍ଦିର କରାହେଇଯାଇଛି। ଆଉ ଦୁର୍ଗା ମନ୍ଦିର ବି, ଦୁର୍ଗା ମନ୍ଦିର କରାହେଇଯାଇଛି। ସବୁ ସବୁ ମନ୍ଦିର କରାହେଇଯାଇଛି, ଜାଣିଛୁ। ଆଉ ଗୋଟେ ଢାଳ ଦିଆ ହେଇଥିଲା, ଆଉ ଗୋଟେ ଘଣ୍ଟ କଣ କିଣିକି ଗୋଟେ ଆଣିଥିଲେ ଯେ ଭାଙ୍ଗିଦେଲା। ଶିବରାତ୍ରି ମୁଁ କରିଥିଲି, ପାଣି ପିଏନି ଦିନ ସାରା। ହଁ ହଁ ଶିବରାତ୍ରି। କାଷ୍ଟାଙ୍କ ଉପାସ ନା କ'ଣ ତାକୁ କୁହନ୍ତି, ସେ କରିଥିଲି। ହଁ, ଟାଇମ୍ ଅନୁସାରେ ସବୁ ଧୀରେ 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 ସବୁ ଜିନିଷ ଦୂରେଇ ଗଲା। ମୁଁ ଏମିତି କମ ବୟସ ଥିଲା ବେଳେ ସେମିତି ଆଉ ଉପାସ କରୁଥିଲୁ। ଦୀପ ଦେଇକି ଆସିଲା ପରେ, ସନ୍ଧ୍ୟା ପରେ ଆମେ ଖାଉ। ଜାଣିନି ଏବେ କାହିଁକି ଟିକେ ଶାନ୍ତି ଲାଗୁଛି। ଠାକୁରଙ୍କର ଯେତେ ଧ୍ୟାନ ରଖିବ, ଆତ୍ମାକୁ ସେତେ ଶାନ୍ତି ଲାଗିବ। ମୁଁ ସବୁବେଳେ ବହି ପଢୁଛି। କାଲି ଗୋଟେ ଆମର ହେଇଥିଲା। ଆଉ କାଲି ଗୋଟେ ସେ ଅଷ୍ଟପ୍ରହରୀ ହେଇଥିଲା। ଆଉ ବଜାବଜି କଲେ ମୁଁ 500 ଟଙ୍କା ଦେଲି। ହୁଁ, କେତେ ବର୍ଷ ପରେ ବଜାବଜି ଯିବି କଲେ ଖାଲି। ପୂଜା କରିବା ପାଇଁ, ଅଲଗା ଗୋଟେ ଫିଲିଂ ଆସୁଛି। ହଁ, ତାଙ୍କ ବାପା ବୋଉଙ୍କୁ ଡାକିଦେବି, ତମେ ବି ଆସ ଏଇ ଏଇଠି ହାଇଦ୍ରାବାଦରେ। ହଁ, ହେଲା ହେଲା ହେଲା। ଠିକ୍ ଅଛି। ହଁ। ଆମେ ରାଜି। ଡେଟିଂ ଷ୍ଟାର୍ଟ ହେଲା କି ନାହିଁ, ୟାଙ୍କର ବାହାଘର ପାଇଁ ଚେଷ୍ଟା। କ'ଣ କହିବ ଲୋକକୁ? ସେଇଆ, ମୋ ମନଟା କେବଳ ଖାଲି ସୁଖ ରହୁଛି, ସେତିକି, ଆଉ କିଛି ନାହିଁ। କିଏ ତାର ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ତ ଏ ଭିଡ଼ିଓ କମ୍ପ୍ଲିଟଲି ଓଡ଼ିଆରେ ଥିଲା। ରିଜନ୍ ଆପଣ ଜାଣିପାରୁଥିବେ। ଲାଇଫ୍ରେ ଦେଖନ୍ତୁ, ମୋତେ ମେ ବି ମୋ ବାପା ମା ଏତେ ପଇସା ପତ୍ର ଦେଇନାହାନ୍ତି, କିନ୍ତୁ ଏତିକି ଶିଖେଇଛନ୍ତି। ବାପା ସବୁବେଳେ କୁହନ୍ତି, ଶାଗ ପଖାଳ ଖାଇକି ବୋଧେ ରହିଯାଅ, କିନ୍ତୁ ସେଇଟା ସେ ଯେଉଁ ପଇସାଟା ଆସିଛି, ସେଇଟା ଠିକ୍ ରାସ୍ତାରେ ଆସିବା ଦରକାର। ଭୁଲ ବାଟରେ ଆସିକି ତମେ ଚିକେନ୍ ଡେଲି ଖାଉଛ ବି, ସେ ଚିକେନ୍ ଝୋଳ ହଜମ ହେବନି। ତ ମୁଁ ବାପା ମାଙ୍କଠୁ ଏତିକି ଶିଖିଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଓଡ଼ିଆରେ ମଝିରେ ମଝିରେ ଏମିତି ଭିଡ଼ିଓ ଦରକାର, ମୋ ଫ୍ୟାମିଲି ମାନଙ୍କ ସାଙ୍ଗେ ଯେତେବେଳେ କଥା ହେଉଛି ୟା ଫିର୍ ଆମେ ବାହାରକୁ ଗଲେ, ଆପଣ ଯଦି ଓଡ଼ିଆରେ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଭାଇକୁ ଏମିତି ସପୋର୍ଟ କରିଥାନ୍ତୁ। ଆଗକୁ ବହୁତ ବଢ଼ିଆର ଅଛି, ଠିକ୍ ରାସ୍ତାରେ ଆଗକୁ ବହୁତ ବଢ଼ିଆର ଅଛି, ଆଉ ବହୁତ ଲୋକଙ୍କ ପାଇଁ ବି ବହୁତ କିଛି କରିବାର ଅଛି। ଯେତେବେଳେ ମୁଁ ସେ ଲେଭେଲରେ ପହଞ୍ଚିଯିବି, ତାହେଲେ ଯାଇକି ମୁଁ ସପୋର୍ଟ କରିପାରିବି। ତ ଆପଣମାନେ ଏବେ ମୋତେ ସପୋର୍ଟ କରନ୍ତୁ, ଭବିଷ୍ୟତରେ ମୁଁ ଲୋକଙ୍କୁ ସପୋର୍ଟ କରିଦେବି। ଓକେ, ତ ଦେଖା ହେବା ନେକ୍ସଟ ଓଡ଼ିଆ ବ୍ଲଗ୍ରେ। ସେତେବେଳେ ଯାଏ thank you so much. ଶୁଭରାତ୍ରି।